କି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ବାକି ବନ୍ୟା ପାଣିରେ ନଈକି ଯାଉଥିଲେ ସାବଧାନ। ବାକି କାହିଁକି? ଆଉ ଯେହେତୁ ଜାଣିଥିବେ, ହୀରାକୁଦ 22ଟା ଗେଟ୍ ଫୁଲ୍ ସାରିଛି ଆଉ ମୁଣ୍ଡଳିରେ 40 ଘଣ୍ଟା ମଧ୍ୟରେ ପାଣି ପୁରା ଫୁଲ୍। ଆଉ ଅଲରେଡ଼ି ଆକାଶରେ ବର୍ଷା ଅଛି ଆଉ ମହାନଦୀରେ ପାଣି ପୁରା ଫୁଲ୍ ଅଛି। ଯେହେତୁ ଜାଣିଥିବେ, ଆଉ ଏଇଟା ହେଲା କାଉଁରିଆ ମାସ, ଶ୍ରାବଣ ମାସ। କାଉଁରିଆ ମାନେ ଭାର ନେଇକି ଯାଆନ୍ତି, ପାଣି ନଈ ମଇରେ ବୁଡ଼ାନ୍ତି। ବାକି କୁମ୍ଭୀର ଡର ଥାଏ, ସୁଅର ଡର ଥାଏ ଆଉ ବିଷାକ୍ତ ସାପର ଡର ଥାଏ। ଟିକେ ଯେତେ ବୁଡ଼ଉଛନ୍ତି, ଭଲ ଜାଗାରେ ବୁଡ଼ାନ୍ତୁ, ଟିକେ ଦେଖିକି ବୁଡ଼ାନ୍ତୁ। କୁମ୍ଭୀରର ଟିକେ ଦେଖନ୍ତୁ, ସାପ ଟିକେ ଦେଖନ୍ତୁ, ଟିକେ ବୁଡ଼ାନ୍ତୁ। ବାକି ପାରାଦୀପ ଗୋଟେ ଏମିତି କେସ୍ ହେଇଛି କି ମା ପୁଅ କାଉଁରିଆ ଭାର ବୁଡ଼ଉଥିଲେ। ବାକି ହଠାତ୍ କିନା ସୁଅ ଆସିଲା, ସେ ଭାସିଗଲେ, ମାନେ ମା ପୁଅ 2 ଜଣ ଭାସିଗଲେ। ବାକି ଯେହେତୁ ମହାନଦୀ ପୁରା ଉଚ୍ଛଳ ପାଣି, ଚାରିଆଡେ ଶାଖା ପ୍ରଶାଖା ନଦୀ ପୁରା ଉଚ୍ଛଳ ପାଣି ହେଇଯିବ। ଆଉ ବାକି ଯୋଉମାନେ ବନ୍ୟା ପରେ ଯାହା ଘର ଭଡ଼ା ବୁଡ଼ି ଯାଇଛି ଆଉ ଯୋଉମାନେ ଯାଉଛନ୍ତି ଘରକୁ, ଟିକେ ଦେଖିକି ଯାଆନ୍ତୁ, ଟିକେ ଦେଖିକି ଶୁଅନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ, କାହିଁକିନା ବିଷାକ୍ତ ସାପ ତମକୁ କାମୁଡ଼ି ନ ଦଉ। ଟିକେ ଦେଖିକି ସବୁ କରନ୍ତୁ। ଆମର କାମ ହେଲା ଆମେ ତମକୁ ସବୁବେଳେ ସଚେତନ ଜଣାଇବୁ ଆଉ ତମେ ନିଜେ ସଚେତନ ହବ, ପ୍ରତ୍ୟେକଟି ଲୋକମାନଙ୍କୁ ନିଶ୍ଚୟ ସଚେତନ କରାଇବ। ଆଉ ବାକି ଲାଷ୍ଟକୁ ଏତିକି କହିବି, ଗୋଟେ ନା ଗୋଟେ ସେୟାର କରିଦେବେ ପ୍ରତ୍ୟେକଟି ଲୋକମାନଙ୍କୁ, ଦେଶବାସୀ, ଓଡ଼ିଶାବାସୀ ନିଶ୍ଚୟ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଶଙ୍କର ଶଙ୍କର। ହଁ।